ଶ୍ରୀମନ୍ଦିରର ପୁଣି ଖସିଲା ପଥର। ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ପଥର ଖସିଥିବା ସୂଚନା। ପଥରଟିକୁ ବଡ଼ ଠାକୁର ଶ୍ରୀବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ଗତକାଲି ପୂର୍ବାହ୍ନ ପ୍ରାୟ 11:00 ସମୟରେ ପଥରଟିକୁ ଠାବ କରିବା ସହ ଗାରଦରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ, ଶ୍ରୀଅଙ୍ଗ ସୁରକ୍ଷିତ ରହିଛି। ପଥର ଖସିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହା ପଥର ନୁହେଁ, ଚୂନ ପଥର ହୋଇଥାଇ ପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଗର୍ଭଗୃହରେ ଚୂନ ଲଗାଯାଇ ନାହିଁ, କାନ୍ଥ ଏବଂ ପ୍ରଥମ ମହଲାରେ କେବଳ ବଡ଼ ବଡ଼ ପଥର ଯୋଡ଼େଇ ହୋଇଛି। ତାପରେ ପ୍ରଥମ ମହଲାର ଛାତରେ ଲୁହା ଚଦର ପ୍ୟାକିଂ ରହିଛି। ଦୁଇଟି ଏକ୍ଜିଟ୍ ଫ୍ୟାନ୍ ଲାଗିଥିବା ଅଂଶରୁ ମଧ୍ୟ ପଥର ଖସିଥିବା ନେଇ କୌଣସି ସୂଚନା ନାହିଁ। ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା ସେଥିପାଇଁ ଚୂନପଥର ଖସିଥାଇ ପାରେ ବୋଲି ଆଶଙ୍କା କରାଯାଉଛି। ଏଏସ୍ଆଇ ତୁରନ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେବାକୁ ସେବାୟତ ମହଲରେ ଦାବି ହୋଇଛି।